ଶୁଭ ସକାଳ, ଆଜି ଗୋମାତାଙ୍କୁ ଘାସ ଖାଇବାକୁ ଦେଉଛୁ। ଚିକୁ ସେଠି ବସିକିରି ରାଗିଛି, ସେ ହେଲା ଶୁଣୁନାହିଁ। ସିଏ କହୁଛି ମାମା ଗୋମାତାର ଖାଦ୍ୟ ଦେଉଛି, ତାକୁ ସେବା କରୁଛନ୍ତି, ଆଉ ମୋତେ ସୁଯୋଗ ମିଳୁନି। ସେ ଦୋଷରୁ ସିଏ ତାର ସେପଟରେ ଠିଆ ହେଇକିରି ଦେଖୁଛି ସବୁ। ଦେଖନ୍ତୁ ସେ ଠିଆ ହେଇକି କେମିତି ଦେଖୁଛି। ଫେର ହେଇ ଛୋଟ ବାଛୁରୀ ପାଖକୁ ଯାଇକି କହୁଛି ମାମା ମୁଁ ସେଠି ଗାଈକି ତମେ ଘାସ ଦେଉଥିଲ, ମୁଁ ଏଠି ଛୋଟ ବାଛୁରୀକି ବି ଘାସ ଦେବି। ସେ ଗାଈ ବାଛୁରୀର ସେବା କରୁଛି, ଏଇ ଘାସ ଦେଇକିରି ତାକୁ ତାକୁ ଖାଦ୍ୟ ଦେଉଛି। ବାଛୁରୀର କିନ୍ତୁ ଆଜି ମନ ନାହିଁ, ଚିକୁ ମୋତେ ଖାଇବାକୁ ନ ଦେଉ, ମୁଁ ଖାଇଛି ଆଗରୁ। ତାର ତାକୁ ଗେଲ କରୁଛି। ଗାଈ ନା କ'ଣ? ବାଛୁରୀ ନାଁ ହେଉଛି ଗୋପାଳ। ଦେଖନ୍ତୁ ଚିକୁ ତା କାନକୁ ହଲେଇକି କହୁଛି ଗୋପାଳ ମୋ କଥା ଶୁଣୁ।